ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍‌କୁ। ଆମ ସଜନା ଗଛରେ ନୂଆ ଅତିଥି ଜଣେ ବସିଛନ୍ତି। ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛନ୍ତି? ମୁଁ ଆସିକି ଦେଖିଲି ଯେ ଇଏ ଅନଲାଇନ୍ରୁ ଗୋଟେ ଚପଲ ମଗେଇଥିଲେ। ହେଲେ ମନ ଦୁଃଖରେ ବସିକି କହୁଛନ୍ତି, ଚପଲଟା ହେଲାନି, ରିଟର୍ଣ୍ଣ କରିବାକୁ ପଡ଼ିବ। ଏପଟେ ଦେଖିଲା ବେଳକୁ ଫ୍ରିଜ୍ଟା ବହୁତ ଅପରିଷ୍କାର ହେଇଥିଲା। ବିଳମ୍ବ ନ କରିକି ସଙ୍ଗେ ସଙ୍ଗେ ଫ୍ରିଜ୍ରୁ ସବୁ ଜିନିଷ ବାହାର କରିଦେଲି। ପାର୍ଟ ଗୁଡ଼ାକ ବି ବାହାର କରିଦେଲି। ଭଲସେ ପୋଛାପୋଛି କରିକି ପାର୍ଟ ଗୁଡ଼ାକ ସଫାସଫି କରିଦେଲି। ଯେଉଁଠି ଯାହା ଥିଲା, ସେଇଠି ସବୁ ରଖିଦେଲି। ପାର୍ଟ ବି ଲଗେଇଦେଲି। ଯେହେତୁ ଫ୍ରିଜ୍ଟା ସଫା କରିଥିଲି, ପାଣି ଗୁଡ଼ା ତଳେ ପଡ଼ିଥିଲା, ସେଥିପାଇଁ ଘରଟା ପୋଛିଦେଲି। ଏବେ ଦେଖନ୍ତୁ, ଘରଟା ପରିଷ୍କାର ଦେଖାଯାଉଛି, ତା ସହିତ ଫ୍ରିଜ୍ ପୁରା ଚକାଚକ୍ କରୁଛି। ତସଲା ଥାଳି ତଳେ ଥିଲା, ସେଥିପାଇଁ ତାକୁ ତାଜା ଉପରେ ସାଇଜ୍ କରିକି ରଖିଦେଲି। ବାପା ହାଟରୁ ପରିବା ଆଣିଥିଲେ, ସେଗୁଡ଼ାକ ବି ସବୁ ସାଇଜ୍ କରିକି ଫ୍ରିଜ୍ରେ ରଖିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।